ନବଦାସଙ୍କ ହାତରେ ସ୍ୱାସ୍ଥ୍ୟ ବିଭାଗ ନା ଆଉ କାହା ହାତରେ, ମନ୍ତ୍ରୀ ଯାହା କହୁଛନ୍ତି ତା ହେଉ ନାହିଁ। ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭେଜାଲ ମେଡିସିନ ଧରା ପଡ଼ିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ବରଦାସ୍ତ କରାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ 9 ଦିନ ବିତିଗଲାଣି, ପ୍ରମାଣ ବି ମିଳିଛି। ଅପରାଧିକ ଷଡ଼ଯନ୍ତ୍ର କରି ଭେଜାଲ ମେଡିସିନ କମ୍ ଦାମ୍ରେ କିଣିଛନ୍ତି ଶିବପ୍ରସନ୍ନ ଜେନା। ଚାଲି କମ୍ପାନୀଠାରୁ ମେଡିସିନ ଆଣିଥିବା ଡ୍ରଗ୍ସ ଇନ୍ସପେକ୍ଟରଙ୍କର ଏଫ୍ଆଇଆର୍ରେ ବି ଉଲ୍ଲେଖ ରହିଛି। ହେଲେ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ ହେଲେ ନାହିଁ ଶିବପ୍ରସନ୍ନ, କାହିଁକି ତାକୁ ଖୋଲା ଛୁଟ? ଯେଉଁଦିନ ନକଲି ଔଷଧ ନେଇ ରେଡ୍ ହେଲା ସେହିଦିନ ହିଁ ହେଲା ନାହିଁ କାହିଁକି ଏଫ୍ଆଇଆର୍? 5 ଦିନ ପରେ ଡ୍ରଗ୍ସ ଇନ୍ସପେକ୍ଟର ଦେଲେ ଏଫ୍ଆଇଆର୍, ପରୀକ୍ଷାରୁ ଜଣାପଡ଼ିଲା ଫାଭିପିରାଭିର୍ ଫେକ୍ ବୋଲି। ଏହି ମେଡିସିନ ଥିଲା ମାସ୍କ ରିଲିଫ୍ ହେଲ୍ଥ କେୟାର୍ର, ସେହି ସମାନ କମ୍ପାନୀର। କରୋନା ସମୟରେ ବହୁଳ ଭାବରେ ବ୍ୟବହୃତ ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ଭଳି 9 ପ୍ରକାର ମେଡିସିନ୍ ବି ଆସିଛି ସେହି କମ୍ପାନୀରୁ। ଏସବୁ ମେଡିସିନ୍ ଜବତ ହେବା ପରେ ଟେଷ୍ଟ ପାଇଁ ଯାଇଥିଲା, ହେଲେ କୁଆଡ଼େ ଗଲା ସେ ରିପୋର୍ଟ? ସେ ସବୁ ଭେଜାଲ କି ନୁହେଁ? ଲୋକଙ୍କ ଜୀବନ ସହିତ ଖେଳିଥିବା ଶିବପ୍ରସନ୍ନ ଜେନାଙ୍କୁ କିଏ ଦେଉଛି ସୁରକ୍ଷା? ନା ଶିବପ୍ରସନ୍ନଙ୍କ ପଛରେ ଅଛନ୍ତି ଆଉ କେହି ଶକ୍ତିଶାଳୀ, ସେଥିପାଇଁ ଧରା ପଡ଼ୁନାହାନ୍ତି କେହି। ଆଉ ତାର ଲିଙ୍କ ହେଉଛି 2007 ଫେକ୍ ମେଡିସିନ ପରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କର ଏହି ନୋଟ ସିଟ୍। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅସହାୟତା ପ୍ରକାଶ କରିଛନ୍ତି, ଆଉ ଲେଖିଛନ୍ତି କିଏ ଔଷଧ କରୁଛି, କ'ଣ କରୁଛି, କିଛି ନା ତାଙ୍କ ପାଖରେ ଅଛି ନା ତାଙ୍କ ବିଭାଗ ପାଖରେ, ଆଉ ସେଥିପାଇଁ ନକଲି ଓ ଭେଜାଲ ମେଡିସିନ କାରବାର ହେଉଥିବା ସେ ଉଲ୍ଲେଖ କରିଛନ୍ତି। ତା ସହିତ ଔଷଧ କମ୍ପାନୀମାନଙ୍କୁ ମେଡିସିନ ମଧ୍ୟ ଲଞ୍ଚ କରିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅନୁମତି ନେବା ନେଇ ନିର୍ଦ୍ଦେଶ ଦିଆଯାଉ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି। 14 ବର୍ଷ ପରେ ବି ରାଜ୍ୟରେ ସମାନ ସ୍ଥିତି, ଫେକ୍ ମେଡିସିନ ବ୍ୟବସାୟ କରି ଲୋକଙ୍କ ଜୀବନକୁ ବିପଦରେ ପକାଉଥିବା ଶିବପ୍ରସନ୍ନ ଜେନାଙ୍କୁ ଗିରଫ କରାଯାଉ ନାହିଁ। ଜାଣିଶୁଣି କ୍ରାଇମବ୍ରାଞ୍ଚ ତଦନ୍ତ ଷଡ଼ଯନ୍ତ୍ର କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।